ନାଁ ହେଉଛି ଡାକ୍ତର। ଯେବେ ଯେବେ ରୋଗ ବା ମୃତ୍ୟୁ ଡରାଏ ବା ବର୍ତ୍ତମାନର ପରିସ୍ଥିତିରେ କରୋନା ମହାମାରୀ, ସେତେବେଳେ ମନରେ ବା ଆଖିରେ ଆଖିଆ ଆଶା ନେଇ ମୃତ୍ୟୁର ଦେବତା ଯମକୁ ଜବାବ ଦିଏ, ମୋ ପାଖରେ ଅଛନ୍ତି ଭଗବାନଙ୍କ ଦ୍ୱିତୀୟ ଅବତାର ବୋଲାଉଥିବା ଡାକ୍ତର, ଯିଏ ମୃତ୍ୟୁକୁ ଡରାଏ। ଡାକ୍ତର ଜଣେ ଆଶା ଆଉ ଭରସାର ଭଗବାନ। କରୋନା ମହାମାରୀ ମହାବିପଦରେ ଏବେ ଡାକ୍ତର ହିଁ ସାଜିଛନ୍ତି ସଚ୍ଚା ସିପାହୀ ଏବଂ ସୁରକ୍ଷା କବଚ। ନିଜ ଜୀବନକୁ ବାଜି ଲଗାଇ ମୃତ୍ୟୁ ସହ ଲଢ଼େଇରେ ଆଗଧାଡ଼ିର ଯୋଦ୍ଧା ହେବାର ଦୁଃସାହସ କରିବାକୁ ପଛଘୁଞ୍ଚା ଦେଇନାହାନ୍ତି। ଅନ୍ୟମାନଙ୍କ ଜୀବନ ଯୁଦ୍ଧର ଢାଲ ସାଜୁ ସାଜୁ ନିଜ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଅନେକ ମର୍ତ୍ତ୍ୟର ଦ୍ୱିତୀୟ ଭଗବାନ। ନିଜର ପରିବାରକୁ ପଛରେ ପକାଇ ଅନ୍ୟମାନଙ୍କ ପରିବାରର ଜୀବନ ବଞ୍ଚାନ୍ତି। ଆଜି ହେଉଛି ନ୍ୟାସନାଲ୍ ଡକ୍ଟର ଡେ। ଆସନ୍ତୁ, ମନ୍ଦିରରେ ଥିବା ଭଗବାନଙ୍କୁ ପୂଜିବା ଭଳି ଆମମାନଙ୍କ ମନମନ୍ଦିରରେ ପୂଜା କରିବା ଏହି ଦ୍ୱିତୀୟ ଭଗବାନଙ୍କୁ। କେବଳ ଆଜି ଗୋଟିଏ ଦିନ ନୁହେଁ, ବରଂ ସବୁଦିନ। ଏହି ଡାକ୍ତର ଦିବସରେ ଆମ ରିପୋର୍ଟର ଷ୍ଟୁଡ଼ିଓ ପରିବାର ତରଫରୁ ଦୁନିଆର ସବୁ ଡାକ୍ତରଙ୍କୁ କୋଟି କୋଟି ପ୍ରଣାମ। ବ୍ୟୁରୋ ରିପୋର୍ଟ, ରିପୋର୍ଟର ଷ୍ଟୁଡ଼ିଓ।